ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ଭିଡ଼ିଓରେ କହିବି ଯେ +2 ରେଜଲ୍ଟ 2019ର କିଛି ଅପଡ଼େଟ୍, ଯାହାକି ଏବେ ଏବେ ଜଣାପଡ଼ୁଛି ଯେ ରେଜଲ୍ଟ କେବେ ସୁଦ୍ଧା ବାହାରି ପାରିବ, ସେ ବିଷୟରେ ଆମେ ଜାଣିବା ଭିଡ଼ିଓରେ। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, ଯଦ୍ୱାରା କି +2 ରେଜଲ୍ଟର ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କୁ ମୁଁ ଜଣାଇ ପାରିବି, ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଯଦି ଆମେ ଜାଣିବାକୁ ଚାହିଁବା କେବେ ସୁଦ୍ଧା ରେଜଲ୍ଟ ବାହାରିବ, ଅଫିସିଆଲି କୌଣସି ଡେଟ୍ ଆନାଉନ୍ସମେଣ୍ଟ ହେଇନି ଯେ ଏହି ଦିନ ହିଁ ବାହାରିବ ରେଜଲ୍ଟ 2019 +2ର ଆର୍ଟ୍ସ, ସାଇନ୍ସ, କମର୍ସର। ଦେଖନ୍ତୁ, ଏବେ ଗୋଟେ ଲେଟେଷ୍ଟ ଇନଫର୍ମେସନ୍ ଆସିଛି, ଯାହାକି ନ୍ୟୁଜ୍ରେ ଆସିଛି ଆପଣଙ୍କର। ଦେଖନ୍ତୁ, ଫନିର ଶିକ୍ଷା ବ୍ୟବସ୍ଥା ପ୍ରଭାବିତ, ବିଳମ୍ବରେ ହେବ ଯୁକ୍ତ ଦୁଇ ରେଜଲ୍ଟ। ବିଳମ୍ବ ଯେତେବେଳେ, ଏହା କ'ଣ ପାଇଁ ହେଉଛି ଯେ ଆମର ବାତ୍ୟା ଫନି ଯୋଗୁଁ ରେଜଲ୍ଟ ବାହାରିବାରେ ଲେଟ୍ ହେଉଛି। ଦେଖନ୍ତୁ, ଏବେ ତ ମେଟ୍ରିକରେ ମଧ୍ୟ ପ୍ରଥମ ସପ୍ତାହରେ ବାହାରିବାର ଥିଲା, ତାହା ଘୁଞ୍ଚାଇ ଦିଆଗଲା। ଆଉ +2 ପରୀକ୍ଷା ଯେ ସବୁ ବର୍ଷ ତ ବାହାରୁଥିଲା ଯେଉଁ ସମୟରେ, ସେଇ ସମୟରେ ଏଇ ବର୍ଷ ମଧ୍ୟ ବାହାରିବ ନାହିଁ, କାରଣ ଫନିରେ ବିଭିନ୍ନ ଅସୁବିଧା ସୃଷ୍ଟି ହେଇଛି, ଇଲେକ୍ଟ୍ରିକ୍ କନେକ୍ସନ୍ କଟିଯାଇଛି। ବିଭିନ୍ନ ସମସ୍ୟା ଯୋଗୁଁ, ଫନି ବାତ୍ୟା ଯୋଗୁଁ ରେଜଲ୍ଟ ବାହାରିବାରେ ଲେଟ୍ ହେଉଛି। ଯାହା ହଉ, ଏମାନେ ଲେଖିଛନ୍ତି ବା ଜଣାଯାଉଛି ଯେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ +2 ଆସିଯିବ। ଆପଣ ଆଶା ରଖନ୍ତୁ ଯେ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା +2 ରେଜଲ୍ଟ ସବୁ ବିଭାଗର ଆସିଯାଇପାରେ। କୌଣସି ଯାହା ଜଣାପଡ଼ିଲା କି ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ରେଜଲ୍ଟ ଆସିଯିବ। ଆପଣ ୱେଟ୍ କରନ୍ତୁ, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କୁ ନିଶ୍ଚୟ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତେବେ ତଳେ ଡିସ୍କ୍ରିପ୍ସନ୍ରେ ଗୋଟେ ୱେବସାଇଟ୍ ଲିଙ୍କ୍ ଅଛି, ସେଇ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ, ସେଠାରୁ ଲେଟେଷ୍ଟ ଇନଫର୍ମେସନ୍ ଆପଣ ପାଇଯିବେ। ଦେଖନ୍ତୁ, ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ଆପଣ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆପଣ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।